ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ଭିଲେଜ୍ ବ୍ଲଗ୍କେ ପୁଣି ଥରେ ସ୍ୱାଗତ। ଆଉ ଏ ଭିଡ଼ିଓ ଯେନ୍ ଆଜି ଅପଲୋଡ଼୍ ନେଇ କର୍ମି କେଁ, ଏଇଟା ଯେତେ ବାକି ଥିଲା ସେ ସବୁ ଅପଲୋଡ଼୍ କରୁଛେ। କାଁ ହେଲା କି ବହୁତ ଲୋକମାନେ ରିକ୍ୱେଷ୍ଟ କଲେ କି ନି, ବାକି ଏଇଟା ଯେତେ ନେଇ ଅପଲୋଡ଼୍ ହେଲାଟା ସବୁ ଅପଲୋଡ଼୍ କରୁଛେ। ଆରୁ ବାକି ଯେତେ ନୂଆଖାଇର ପାର୍ଟ ୱାନ୍ ପାର୍ଟ ଟୁ କରୁଛେ, ସେଟା ସମସ୍ତଙ୍କୁ ବହୁତ ଭଲ ଲାଗୁଛେ। ଆର୍ ଏଇଟା ବି ବଢ଼ିଆ ଲାଗ୍ବା। ଆପଣମାନେ ଦେଖୁନ୍ ସେ ଭିଡ଼ିଓରେ ଯାହା ଯାହା ନେଇ ଦେଖି ଏଇ ଭିଡ଼ିଓରେ ଦେଖିବେ ଆର୍ ଖୁବ୍ ଏନ୍ଜୟ କରିବେ। ଆଉ ଯେନ୍ ଆଜ୍ଞାମାନେ ଦେଖୁଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିକରି ଦେଖୁନ୍, ଯେନ୍ ଆଜ୍ଞାମାନେ ନେଇ କର୍ବା ସବସ୍କ୍ରାଇବ୍। ଆଉ ଏଇଟା ଦେଖୁନ୍ ଏବେ ରନ୍ଧାବଢ଼ା ଇଆଡ଼େ ଚାଲିଛି, ଏଇଟା ଆମର ଏଇଟା ମାଟିହାଣ୍ଡି ଖୁସି କରୁଛି। ତାପରେ ମୋର ସେ ଦିଅର ମଜେ କରିଦିଅ। ସିଧା ସିଧା ଚାଲା ବାବା, ସିଧା ସିଧା ଚାଲା, ନାଇଁ ନାଇଁ ରାଇଟ୍ ଲେଫ୍ଟ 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 ରାସ୍ତା କରିଦିଅ। ହଁ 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 ସିଧା ବାବା, କ'ଣ କ'ଣ କରୁଛି? ହ୍ୟାଲୋ, ରେଡି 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 ଚାଲ ଚାଲ ପୁରା ଗୋଟେ ପ୍ରକାର ଆସୁଥିଲା। ତମେ ଜିନିଷ ଭିଡ଼ି ଦେଇଛ ଯେ ଆଗ ଅନ୍ଧାର ହେଇଗଲା। କେନ୍ ଚାଲ, ହଁ ପିଲି ଗଲା ପିଲି ଗଲା। ହଁ ଚାଲ ଚାଲ ଚାଲ, ରେଡ଼ି କର, ଗୋଟେ ଘିଚିଦିଅ ଗୋଟେ ଘିଚିଦିଅ ଗୋଟେ ଘିଚିଦିଅ ଘିଚିଦିଅ, ରେଡ଼ି ରେଡ଼ି ଜଲ୍ଦି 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 ଗାଁରେ ବାହାରେ ବୋଲ ବୁଝ ବସ ବସ ଛୁଟି କରସୁ, ତମେ ଆର୍ ଗୋଟେ ବସବ, ଆର୍ ଗୋଟେ ଆଣିଲେ ବସବ। ନାଇଁ ହୁଏ ତୁ ଭିତର ଆଡ଼େ ଶୁଣିଲୁ, ଆର ଭିତର ଆଡ଼େ ଶୁଣିଲୁ, ଚାଲ ଚାଲାକ ହେବୁ। ଦେଖ ମିକି ଲକି ଚାଲାକ ହେଲା, ଦେଖ ହଁ ଲକି ଚାଲାକ ଟୁକେଲ, ବାହାର ଆଡ଼େ କିନ୍ଦିରିବ, ଭିତରେ ନାଇଁ ସମ୍ଭବ, ବାହାର ଆଡ଼େ କିନ୍ଦିରିବ। ଗାର ବାହାରେ ବୋଲ, ଗାର ବାହାରେ ବୋଲ, ରେଡ଼ି ଆଗେ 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 ବନିକି ଆଗେ କର, ଏଇଟା ଡିଷ୍ଟାନ୍ସ କର, ଏଇଟା ରହିଲେ ତ ଏଇଟା ହେବ। ସମାନ ଚାଲ, ସମାନ ସବୁ ଚାଲ, ସବୁ ସମାନ ଚାଲ, ଲଗେ ଚାଲା ପେଜ। ହଁ ଚାଲ ଗୋଟେ ସାର ଯେ ସମାନ ହେବେ ବୋଲେ ଯିକିରି ଆଗେ ପଛେ ହେଲା ଅଲଗା ହେଉଛି।
ଯେନ୍ ଆଗଲି ଖାଟି କରି ଚାଲିଲା ବୋଲେ ସେ ଏକା ପାଇବା ଚେୟାର ବୋଲ ଜାଣିବ ନା দাদা ঘর চেনা আলু মিলবা এটা বাবা প্রাইজ ভাল প্রাইজ মিলবা দাদা ঘর চেনা চালা গেল আগে খাটি করে চালু দিয়া ধরিয়া ধরিয়া দেখো কোথায় হ্যাঁ হ্যাঁ হেনটা ভেকেজ নেই পড়বা আছে হেনটা ভেকেজ নেই ভেকেজ নেই পড়বা আছে হেনটা আগে পদে নেই হ হ্যাঁ দে গলা সে কটলা হ্যাঁ চলো চলো আরম করো আরম করো গুড়ে গিয়ে দিও জলদি লিপু লিপু চুগে লিপু তিন নম্বরটা লেখলু কে চেয়ার সরলা আর এটা দেখো যেত ভাগে গেছে সব শ্বাস আর বড় লাস্টে শ্বাস শ্বাস আর ঘর ভিতরে চেয়ার শ্বাস লাগলো আপনার ভিতরে ভিতরে নেই বাহারকে ভিতরে বাহারকে ভিতরে দেব বাহারকে যাগো পাখা পাখা যা যে রানি খারাপ হল
मेला घूम रही है जिला आज रे सास बो मैजिक चेयर वीडियो भल लागला ले प्लीज आई नो सब्सक्राइब करबे शेयर करबे आ एटा निके सास बो भितरे कंपटीशन थला अगर मो एटा कहि दिली बाकी साउंड लागि नै सुनता हो जे केते जान के आज हे के मैं एदिन एतकि नै इन करू छे आरो हमर नोआ खै रह जते पात पात्रे ई वीडियो रे खतम होला कल्याण